ସୁପ୍ରଭାତ ପିଲାମାନେ ପିଲାମାନେ ମୁଁ ଯୋଉ ପୂର୍ବରୁ ତୁମକୁ ପାଠ ପଢେଇକି ସବୁ ପଢିଛ ଘରେ ମୁଁ ଯୋଉ କୋଶ୍ଚିନ୍ ଦେଇଥିଲି ତାକୁ ଘରେ ଅଭ୍ୟାସ କରିଛ ଆଉ ସମସ୍ତେ ଭଲରେ ଥାଅ ଘରେ ମନ ଦେଇ ପାଠ ପଢ ମୁଁ ଠାକୁର ପାଖେ ପ୍ରାର୍ଥନା କରୁଛି ତମେ ସମସ୍ତେ ଭଲରେ ଥାଅ ପିଲାମାନେ ଶ୍ରେଣୀ ହେଉଛି ଚତୁର୍ଥ ବିଷୟ ଜନକ ପ୍ରିୟ ସାଥୀ ବି ପାଠ ପାଞ୍ଚ ଲେଖକ ହେଉଛି ଡକ୍ଟର ଦିଗରାଜ ବ୍ରହ୍ମା ପିଲାମାନେ ମୁଁ ତୁମକୁ ଗୋଟେ କଥା କହୁଛି ଆମେ ସମସ୍ତେ ଘରେ କିଛି ନା କିଛି ପଶୁପକ୍ଷୀ ପାଳନ କରୁଛୁ ନା ନାହିଁ କିଏ ଗାଈ କିଏ ଗୋରୁ ଛେଳି ମେଣ୍ଢା କୁକୁର ବିରାଡ଼ି ଇତ୍ୟାଦି ସମସ୍ତେ ପକ୍ଷୀ ବି ପାଳନ୍ତି ଶୁଆ ଶାଢ଼ୀ ଇତ୍ୟାଦି ସମସ୍ତେ ପାଳନ କରୁଛୁ ତମେ ବି ସମସ୍ତେ କିଛି ନା କିଛି ପଶୁପକ୍ଷୀ ପାଳନ ଘରେ କରିଥିବ ନା ନାହିଁ ତେଣୁ ମୁଁ କହିଲି ମୁଁ ଆଜି ପଶୁ ବିଷୟରେ କୁକୁର ବିଷୟରେ ମୁଁ ତୁମକୁ ଆଜି କହିବି କୁକୁର ବିଷୟରେ ମୁଁ ତୁମକୁ ଆଜି ଆଲୋଚନା କରିଛି କହିବି କଣ ସେମାନେ ଆମର ଗାଈ ଗୋରୁ ଛେଳି ମେଣ୍ଢା ସେମାନେ ହେଉଛି କଣ ନା ଆମର ଗୃହପାଳିତ ପଶୁ ସେମାନେ ଆମର ଉପକାର କରନ୍ତି କଣ ଉପକାର କରନ୍ତି ଗାଈ କ୍ଷୀର ଦିଏ ନା ନାହିଁ ଛେଳି ମେଣ୍ଢାଠାରୁ ଆମେ ମାଂସ ପାଉ କୁକୁଡ଼ା ବତକ ଅଣ୍ଡା ଦିଅନ୍ତି ନା ନାହିଁ କୁକୁର ଘର ଜଗେ ବିରାଡ଼ି ମୂଷା ତେଣୁ ଏମାନେ ସବୁ ଆମର ଏଇଭଳିଆ ବଳଦ କଣ କରେ ବଳଦ ଚାଷ କାମ କରେ ହଳ କରେ ଏମିତି ସବୁ କାମ କରନ୍ତି ଏବଂ ଏହିପରି କୁକୁରକୁ ମଧ୍ୟ ଲୋକ ଖୁସିରେ ମଧ୍ୟ ପାଳନ୍ତି ମଧ୍ୟ କେତେ ଲୋକ ଖୁସିରେ ପାଳନ୍ତି ଏବଂ ସେମାନେ ମଧ୍ୟ ଆମର ଉପକାର କରନ୍ତି ସେ ଆମର କଣ କରେ ଘର ଜଗେ ଓ ଅଚିହ୍ନା ଲୋକଙ୍କୁ ଦେଖିଲେ ଭୁକେ ନା ନାହିଁ ଘରେ ବସିବାକୁ କାହାକୁ ଦିଏ ନାହିଁ କୁକୁର ଗୋଟେ ବିଶ୍ୱସ୍ତ ଓ ଉପକାରୀ ପ୍ରାଣୀ ସେ ମଧ୍ୟ ପୋଲିସକୁ ଚୋର ଧରିବାରେ ସାହାଯ୍ୟ କରେ କୁକୁରକୁ ଏକଦା ଗବେଷଣା ପାଇଁ ମହାକାଶକୁ ପଠାଯାଇଥିଲା ନା ନାହିଁ ପିଲା ତ ପୋଲିସ ସଂସ୍ଥା ଚକୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦେଇଥାଏ କୁକୁରଟି ଜନଗହଳି ରାସ୍ତାରେ ଜଣେ ଦୃଷ୍ଟିହୀନ ଲୋକକୁ ବାଟ ବଢାଇ ଦେଇପାରୁଛି ତାହା ଏକ ସୁନ୍ଦର କାହାଣୀ ଆଜି ମୁଁ ଏଠାରେ ତୁମକୁ କହିବି ପିଲାମାନେ କୁକୁର ବିଷୟରେ ତାହେଲେ ମୁଁ ତୁମକୁ କାହାଣୀଟିଏ କହିବି ଦେଖ ପିଲାମାନେ ମନ ଦେଇ ଶୁଣ କୁକୁର କିପରି ହଉଛି ଅନ୍ଧ ବ୍ୟକ୍ତିକୁ ସାହାଯ୍ୟ କରୁଛି ରାସ୍ତା ପାଣି କରୁଛି ଜଳଖିଆ ଦୋକାନକୁ ନଉଛି ସବୁ କରିପାରୁଛି ମୁଁ ସେ ବିଷୟରେ ଆଜି ତୁମକୁ ବୁଝେଇବି ଆଉ ସେ ବିଷୟରେ ଡକ୍ଟର ଦିଗରାଜ ବ୍ରହ୍ମା ସୁନ୍ଦର କାହାଣୀଟିଏ ଲେଖିଛନ୍ତି ସେଦିନ କାଲାଇ ସହର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ କେଉଁ ରାସ୍ତାରେ ଯାଉଥିଲେ କାଲାଇ ସହରର ଏକ ରାସ୍ତାରେ ଯାଉଥିଲେ ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ ସେ ଯୋଉ ଭାରତୀୟ ଯୁବକ ଯାଉଥିଲେ ତାଙ୍କ ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ ବନ୍ଧୁଙ୍କ ନାମ ଥିଲା ଥମ୍ପସନ୍ ବନ୍ଧୁଙ୍କ ନାମ ଥିଲା କଣ ଥମ୍ପସନ୍ ସିଏ କୋଉଟା ଲୋକ ଥିଲେ ସେ ଥିଲେ ବିଲାତର ବିଲାତର ଚାଲିଚଳ ବିଷୟରେ ଜାଣିବା ପାଇଁ ଯୁବକ ମନରେ ଆଗ୍ରହ ହେଲା ବିଲାତର ଚାଲିଚଳନ ଆମ ଯେମିତି ଭାରତର ଚାଲିଚଳନ ବିଷୟରେ ଲୋକ ସେମାନେ ଆଗ୍ରହ ହେବେ ସେମିତି ଆମର କୋଣାର୍କ ମନ୍ଦିର ପୁରୀ ମନ୍ଦିର ଦେଖିବାକୁ ବି ସେମାନେ ଆସନ୍ତି ତେଣୁ ତାଙ୍କ ଆମ ଦେଶ ବିଷୟରେ ଜାଣିବା ପାଇଁ ତାଙ୍କର ଆଗ୍ରହ ଥାଏ ଆମର ମଧ୍ୟ ତାଙ୍କ ଦେଶ ବିଷୟରେ ଜାଣିବା ପାଇଁ ଆଗ୍ରହ ଥାଏ ତେଣୁ ବିଲାତର ଚାଲିଚଳନ ଭିତରେ ଜାଣିବା ପାଇଁ ତାଙ୍କର ଆଗ୍ରହ ଥାଏ ସେଥିପାଇଁ ସେ ବନ୍ଧୁ ଥମ୍ପସନ୍ଙ୍କୁ ବହୁତ କଥା ପଚାରୁଥିଲେ କିଏ ପଚାରୁଥିଲେ ଭାରତୀୟ ଯୁବକ ଜଣକ ହଉଛି ବନ୍ଧୁ ଥମ୍ପସନ୍ଙ୍କୁ ବହୁତ କଥା ପଚାରୁଥିଲେ ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ ଆପଣଙ୍କ ଦେଶରେ ଲୋକ କୁକୁରକୁ ଖୁବ ଭଲ ପାଆନ୍ତି କହୁଥିଲେ କିଏ କହିଲେ ଭାରତୀୟ ଯୁବକ ଜଣକ ତାଙ୍କ ବନ୍ଧୁ ଥମ୍ପସନ୍ଙ୍କୁ ପଚାରିଲେ ସେ ପିଲାଙ୍କ ଲୋକ ତାଙ୍କୁ ପଚାରିଲେ ସେ ଦେଖିଲେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ କୁକୁର ଧରି ସମସ୍ତେ ଯାଉଛନ୍ତି ତେଣୁ ସେ କଣ କହିଲେ କହିଲେ ଆପଣଙ୍କ ଦେଶରେ ବୋଧେ କୁକୁରକୁ ବେଶୀ ଭଲ ପାଆନ୍ତି ଯୁବକଙ୍କ ପ୍ରଶ୍ନ ଶୁଣି ଥମ୍ପସନ୍ କହିଲେ କୁକୁର ହଉଛି ଆମ ସମସ୍ତଙ୍କର ପ୍ରିୟ ଘରେ ଘରେ ଲୋକ କୁକୁର ପାଳିଥାନ୍ତି ଏପରିକି ସ୍ୱାମୀର ଗୋଟିଏ କୁକୁର ହେଲେ ସ୍ତ୍ରୀର ମଧ୍ୟ ଆଉ ଗୋଟିଏ ପୋଷା କୁକୁର ଥାଏ ହେଲା ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି ଗର୍ବ ଅନୁଭବ କଣ କରନ୍ତି କହନ୍ତି
जिंदगी बाबू दी की जीबा कथा जान जान पाले जे
ସେତେବେଳେ କୁକୁର ଚାଲିଲା ଆଗକୁ ଜନ କଣ ହେଲା ଯୋଉ ଫିତାରା ଧରିଥିଲେ ଭିଡ଼ି ହେଲା ଜନ ଜାଣିପାରିଲେ କୁକୁର ନିର୍ଦ୍ଦେଶ ଦଉଛି ଯେ ଆମେ ରାସ୍ତା ପାରି ବୁଝିପାରିଲ ସେ ଚାଲିଲେ ଡିକର ପଛ ପଛେ ସେ ଯେମିତି ଜାଣିପାରିଲେ ଡିକ ରାସ୍ତା ପାରିବ ବୋଲି ମତେ ନେଲା ସେ ଡିକର ପଛ ପଛେ ଚାଲିଲେ ଗାଡ଼ିଟି ଆସିବା ପରୁ ଡିକ ଜନକୁ ରାସ୍ତା ପାରିବ ଦେଇଥିଲା ଗାଡ଼ି ଯୋଉ ଦି ମିନିଟ ଥିଲା ଆସିବା ଆସିବାକୁ ସେ ଆସିବା ଆଗରୁ ଡିକ କଣ କରିଥିଲା ଜନକୁ ରାସ୍ତା ପାରି କରି ଦେଇଥିଲା ପିଲାମାନେ ଏତିକି କ୍ଲାସ ମୁଁ କରୁଛି ଏଟା ବଡ ବିଷୟଟା ବଡ ହବ ଏଟା ଭାଗ ଏକ ହେଲା ଭାଗ ଏକ ମୁଁ ନେକ୍ସଟ କ୍ଲାସରେ ତମକୁ ଅବଶିଷ୍ଟ ବୁଝେଇବି ବୁଝିପାରିଲ ଏଥର ତମକୁ କେତୋଟି ପ୍ରଶ୍ନ ଦେବି ତୁମେ ତାକୁ ଘରେ କରିବ ପିଲାମାନେ ଦେଖ ଏ କୋଶ୍ଚିନ ଗୁଡାକ ଖାତାରେ ଲେଖିବ ଏବଂ ତାକୁ ଉତ୍ତର ଲେଖିବ ଘରେ ଅଭ୍ୟାସ କରିବ ପିଲାମାନେ ଏଇଟା ହଉଛି ଚାରିଟା କୋଶ୍ଚିନ ଆନ୍ସର ଏଇଟା ଯେ ପାଦରେ ଚାଲେ
पदचारी जे निर्देश दिए निर्देशक जार चक्षु नाही से चक्षुहीन बांध जे तालीम पाइची तालीम प्राप्त जे भारत लोक भारतीय पिलाने पशु पक्षी मान दया कर अवहेला मारधर करेणु पशुपक्षी मान हईराण कर घरे अभ्यास कर भले थी।